नमस्कार मु राधाराणी स्वागत करुच्ची अर्गस न्यूज को। जीवन रे अनेक घटना घटुची, किछि मीठा किछि खटा, तेबे जीवन रो ए अनुभूति को नेकि आमे बाट चलिबार आवश्यकता रहिछि। अनुभूति ही गोटे जीवन को सुदृढ़ करे, सुंदर करे, भविष्यत को मजबूत करे। तेणु अनेक समय रे आमे देखु से जीवन रो अनुभूति को साउटिकी कविटीए लेखकटीए लेखे एवं अन्यमानक आगरे जीवनर कथा कहंती। तेबे आम सहित आज अतिथि भावे आमे पाइचु लेखिका रश्मि मिश्र को। जहांकर उपन्यास लोकार्पण होइछि एवं आमे तांको सहित कथा हबा तांको उपन्यास नेपथ्य संपर्क रे। मैडम आपनको अर्गस न्यूज को स्वागत करूछु। आपनको मोर प्रथम प्रश्न, ए जो उपन्यास लेखिबार यात्रा आपनकर केमिते आरंभ हेतिला, आपन उपन्यास टी रचना करबा कथा केमिते चिंता कले? हमर पारिवारिक परिस्थिति मु जते बेले देखे बेले बेले गोटे गोटे निर्दिष्ट चरित्र मते छुई जाए। ସେ ନିର୍ଦ୍ଦିଷ୍ଟ ଚରିତ୍ର ଭିତରେ ମୁଁ ତାକୁ ତା ଭିତରର ମନସ୍ତତ୍ୱକୁ ମୁଁ ପ୍ରଥମେ ପରଖେ। ପରଖିକି ଯେମିତି ଆମର ଗୋଟେ କହୁଛେ ଯେ ଗୋଟେ ବାତ୍ୟା ଯେତେବେଳେ ହେଉଛି ଫାଷ୍ଟ ଗୋଟେ କେଉଁଠୁ କେନ୍ଦ୍ରୀଭୂତ ହେଉଛି ସିଏ ପୁଣି ଘନୀଭୂତ ହେଉଛି, ସେମିତି ଠିକ୍ ସେଇ ପ୍ରକାର ଭାବରେ ମୋର ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଚରିତ୍ର ଉପରେ କିଛି ଦେଖେ ତାପରେ ମୋର ସେଇଟା ତା ଭିତରେ ମୋର ଘନୀଭୂତ ହୁଏ ତା ମୋର ଭାବନାଟା, ସେଇଟାକୁ ମୁଁ ରୂପ ଦେବା ପାଇଁକି ଭାବେ ଆଉ ରୂପ ଦିଏ। ତାକୁ ମିଶେଇକି ଅନ୍ୟ ଚରିତ୍ରମାନଙ୍କ ସହିତ ମିଶେଇକି ମୁଁ ଗୋଟେ ଉପନ୍ୟାସ କରିବା ପାଇଁ ଚିନ୍ତା କରେ। ଏଇଟା ଆପଣଙ୍କର ଦ୍ୱିତୀୟ ପୁସ୍ତକ, ୟା ପୂର୍ବରୁ ଆଉ ଏକ ପୁସ୍ତକ ମଧ୍ୟ ଆପଣ ପାଠକମାନଙ୍କୁ ଭେଟି ଦେଇଛନ୍ତି। ଆପଣ କବିତା ଲେଖୁଛନ୍ତି, ଗପ ଲେଖୁଛନ୍ତି, ଉପନ୍ୟାସ ଲେଖୁଛନ୍ତି, ସାହିତ୍ୟକୁ ନେଇକି ଆପଣ ଗୋଟେ ନାରୀଟି ବର୍ତ୍ତମାନ ସମୟରେ କେମିତି ସମୟ ବାହାର କରୁଛନ୍ତି, କେମିତି ସବୁ ଚରିତ୍ରମାନଙ୍କୁ ପରଖିବା ସମୟରେ ଆପଣ କେଉଁଠି କିଛି ଅସୁବିଧା ହୁଏନି? ବେଳେବେଳେ ଏମିତି ହୁଏନି ଅନେକ କଥା କହିବା ପାଇଁ ଚାହାନ୍ତି କିନ୍ତୁ କେଉଁଠି ନା କେଉଁଠି ଆପଣ ମନ ଭିତରେ ରହିଯାଏ, କାରଣ ଆପଣଙ୍କୁ ଅନ୍ୟମାନଙ୍କୁ ବୁଝିବାର ମଧ୍ୟ ଦାୟିତ୍ୱଟି ରହିଛି। ଆଜ୍ଞା, ନିଶ୍ଚୟ ଗୃହିଣୀଟିଏ ହେଲେ ବହୁତ କିଛି ଦେଇକରି ଗତି କରିବା ପାଇଁ ପଡ଼େ, ଯେମିତିକି ଘରେ ପର୍ବପର୍ବାଣି ହଉ, ପିଲାମାନଙ୍କର ଦାୟିତ୍ୱ ହଉ, କିମ୍ବା ବନ୍ଧୁବାନ୍ଧବଙ୍କର ତାଙ୍କର ଦାୟିତ୍ୱ ହଉ, ସବୁ ଭିତରେ ମୁଁ କିଛି ସମୟ ବାହାର କରେ। ସେଇ ସମୟ ବାହାର କରି ଯେତେବେଳେ ମୁଁ ରୋଷେଇ କରେ କିମ୍ବା ଘରେ କିଛି ପର୍ବପର୍ବାଣି ପାଳନ କରେ, ସେଇ ଭିତରେ ମୁଁ ମୋର ଚରିତ୍ରଙ୍କୁ ଦେଖେ ଆଉ ସେଇ ଚରିତ୍ରଙ୍କ ଭିତରେ ମୁଁ କଥା ହୁଏ। ମୋର ଶାଶୁ କହନ୍ତି ଯେ ତୁ କ'ଣ କଥା କିଛି କଥା ହେଉନୁ ରୋଷେଇ କଲାବେଳେ, ସିଏ ମୁଁ କିନ୍ତୁ ସେଇ ସମୟ ଭିତରେ ମୁଁ ମୋ ଚରିତ୍ରମାନଙ୍କ ସହିତ କଥା ହେଇଥାଏ। ଆଉ ଯେତେବେଳେ ସମୟ ପାଏ, ମୋ ପୁଅ ତ ବଡ଼ ହେଇସାରିଲାଣି, ପୁଅ ଡକ୍ଟର ଅଛି, ସେ ବଡ଼ ହେଲାଣି, ମୁଁ ଯେତେବେଳେ ସମୟ ପାଏ ମୁଁ ଯେତେବେଳେ ରୋଷେଇ କରିବା ସମୟରେ ଯେଉଁ ଜିନିଷଟିକୁ ସଜେଇଥାଏ ମୁଁ ସେହି ସମୟରେ ଲେଖିଦିଏ। ଏତେ ସହଜ ନୁହଁ, ସମୟ ବାହାର କରିକି କରିବାଟା ଏତେ ସହଜ ନୁହଁ, ତଥାପି ମୁଁ ସମୟ ବାହାର କରିକି ଲେଖୁଛି। ଇଏ ତ ଠିକ୍ କଥା। ତେବେ ଆଉ ଗୋଟେ କଥା ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ପାଠକ ସଂଖ୍ୟା କମି କମି ଆସୁଛି, ସାହିତ୍ୟ ପଢ଼ିବା, ସାହିତ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବା ବର୍ତ୍ତମାନ ସମୟରେ ଏତେ ସହଜ କଥା ନୁହେଁ, କାରଣ ମନକୁ ଉତ୍ସାହିତ କରିବା ପାଇଁ, ଆନନ୍ଦିତ କରିବା ପାଇଁ ଅନେକ ଜିନିଷ ମଣିଷ ପାଖରେ ଏବେ ଅଛି। ତେବେ ଆପଣଙ୍କର ଉପନ୍ୟାସଟି ଜଣେ ସାଧାରଣ ପାଠକ କାହିଁକି ସଂଗ୍ରହ କରି ପଢ଼ିବେ ବୋଲି ଆପଣ ଭାବୁଛନ୍ତି? କାରଣ ଏଥିରେ କିଛି ଅଛି, ସମାଜକୁ ପରିବର୍ତ୍ତନ କରିବା ପରି କିଛି ସନ୍ଦେଶ ଅଛି। ଆଉ ମୋର ବହିଟି, ମୋର ବିଷୟଟି ମୁଖ୍ୟତଃ ଏକ ମାନସିକ ଅନଗ୍ରସର ଯୁବକର ଜୀବନ ଉପରେ ଏଇଟା ପର୍ଯ୍ୟବେସିତ ହୋଇଛି। ସେଥିରେ ଲେଖାଯାଇଛି ଯେ ସେ ତାକୁ ଯେମିତି ସାଧାରଣ ଆମେ ଦେଖେ ଯେ ମାନସିକ ଅନଗ୍ରସର ଯୁବକଟିଏ ହେଉ କି ଯୁବତୀଟିଏ ହେଉ, ସମାଜରେ ତାଙ୍କୁ ବହୁତ ଅବହେଳା କରାଯାଏ, ବହୁତ ଲଜ୍ଜିତ କରାଯାଏ, ଆଉ କିନ୍ତୁ ସେଇଟା କରାଯିବା ଉଚିତ ନୁହଁ, ସେସବୁ ସେମାନେ ବି ମଣିଷ। ତେଣୁ ମୁଁ ଏଇ ଗପ ମାଧ୍ୟମରେ ସୂଚାଇ ଦେଇଛି ଯେ ସେମାନେ ବି ମଣିଷ, ତାଙ୍କୁ ମଧ୍ୟ ତାଙ୍କର ବି ମନଟିଏ ଅଛି, ତାଙ୍କୁ ବି ସ୍ନେହ ଶ୍ରଦ୍ଧା ଦରକାର। ଆଉ ସେଇଥିପାଇଁକି ମୁଁ ଭାବୁଛି ଏଇଟା ବୋଧହୁଏ ପାଠକମାନଙ୍କର ମହଲରେ ବୋଧହୁଏ ଆଦୃତ ହୋଇପାରେ। ଖୁସି ତ ବହୁତ ଅଛି,
ମୋର ବୋଧେ ମୁଁ ଯେତେବେଳେ କ୍ଲାସ୍ ସିକ୍ସରେ ପଢ଼ିଥିଲି ମୁଁ ବୋଧେ ପ୍ରଥମ ଭାବରେ ଗୋଟିଏ ଛୋଟ ଗପଟିଏ ଲେଖିଥିଲି ଆଉ ସେତେବେଳେ ସ୍କୁଲମାନଙ୍କରେ ପ୍ରତିଯୋଗିତା ହୁଏ ଆଉ ସେ ଗପଟି ମୋର ପ୍ରଥମ ପୁରସ୍କାର ପାଇଥିଲା ତାପରଠୁ ମୁଁ କିଛି କିଛି ଲେଖିଲି କିନ୍ତୁ ମୁଁ କାହାକୁ କେବେ ଦେଖାଏନି ଯେ ମୁଁ ଏମିତି ଲେଖୁଛି ଲେଖେ ତାପରେ ପୁଣି କିଛି ଦିନ ପରେ ଚିରି ଦିଏ ଏମିତି ହେଇକି ବହୁତ ମୋର ମାନେ ବହୁତ କିଛି ଲୋକଙ୍କ ନଜରକୁ ଆସିନଥିଲା ଏପର୍ଯ୍ୟନ୍ତ ବି ମଧ୍ୟ ଲୋକ ମୋର ବନ୍ଧୁବାନ୍ଧବ ହୁଅନ୍ତୁ କି ଯିଏ ହୁଅନ୍ତୁ ସେମାନେ ଜାଣିନଥିଲେ ଯେ ମୁଁ ଗପ ଲେଖେ ଗଲା ବର୍ଷ ମୋର ଅହ୍ୟରାଣୀ ଗୋଟେ ଗଳ୍ପ ସଂକଳନ ହୋଇଥିଲା 13 ଗପ ରହିଥିଲା ସେଇଟା ବାହାରିବା ପରେ ସେଇଟା ପଢ଼ିବା ପରେ ମୋର ବନ୍ଧୁବାନ୍ଧବମାନେ ବି ଜାଣିଲେ ଆରେ ତୁ ଗପ ଲେଖୁଛୁ ବହୁତ ବଢ଼ିଆ ତ ହେଇଛି ଆଉ ଆଉ ନେକ୍ସଟ ପୁଣି କେବେ ବାହାର କରୁଛୁ ଏଇ ଯେଉଁ କଥାଟି ଏଇ ଯେଉଁଟା ମୋତେ ବହୁତ ଉତ୍ସାହିତ କରିଥିଲା ଆଉ ବର୍ତ୍ତମାନ ସମୟରେ ମୁଁ ଜାଣୁଛି ବର୍ତ୍ତମାନ ସମୟରେ ପାଠକମାନଙ୍କର ଆଉ ଏତେ ବହି ପଢ଼ିବାରେ ଆଗ୍ରହ ନାହିଁ କିନ୍ତୁ ଗୋଟିଏ ଜିନିଷ କହୁଛି ଯେ ଯଦି ଯେମିତି ଆମର ଜେନେରେସନ୍ ଗ୍ୟାପ୍ ହେଇଯାଉଛି ସେମିତି ମଧ୍ୟ ସାହିତ୍ୟରେ ବି ଜେନେରେସନ୍ ଗ୍ୟାପ୍ ହେଇଯାଉଛି ଯେମିତି ଧରନ୍ତୁ ମୁଁ ଲେଖିଲି ମୋ ସ୍ତରକୁ ଧରିକିରି ମୋ ପରବର୍ତ୍ତୀ ପିଢ଼ି ହୁଏତ ସେଇଟାକୁ ରିଲେଟ୍ କରିନପାରନ୍ତି ତେଣୁ ଯଦି ସାହିତ୍ୟିକମାନେ ସବୁ ସ୍ତରକୁ ଧରିକି ସମସ୍ତଙ୍କର ସେ ବୁଢ଼ା ବୁଢ଼ୀ ହୁଅନ୍ତୁ କି ଯୁବକ ଯୁବତୀ ହୁଅନ୍ତୁ କି ପିଲା ହୁଅନ୍ତୁ ସମସ୍ତେ ରିଲେଟ୍ କରିପାରିଲା ପରେ ଯଦି କିଛି ସାହିତ୍ୟ ଲେଖନ୍ତେ କିଛି କରନ୍ତେ ତାହେଲେ ନିଶ୍ଚୟ ଆଦୃତ ହୁଅନ୍ତା ବହୁତ ଭଲ କଥାଟେ କହିଲେ ଯେ ଜେନେରେସନ୍ ଗ୍ୟାପ୍ ରହିଯାଉଛି ସାହିତ୍ୟରେ ମଧ୍ୟ ପରିବର୍ତ୍ତନ ଆସୁଛି କାରଣ ଆମ ମାନସିକତାରେ ପରିବର୍ତ୍ତନ ଆସୁଛି ଚିନ୍ତାଧାରାରେ ପରିବର୍ତ୍ତନ ଆସୁଛି ତେବେ ମୋର ଆପଣଙ୍କୁ ଶେଷ ପ୍ରଶ୍ନ ରହିବ ବର୍ତ୍ତମାନ ଫେସବୁକ୍ରେ ମାଳମାଳ ଲେଖକ କବି ଗପ ଲେଖା ଆମେ ପ୍ରତିଦିନ ଦେଖୁଛି ଆପଣଙ୍କୁ କ'ଣ ଲାଗୁଛି ଯେ ସୋସିଆଲ୍ ମିଡ଼ିଆରେ ସାହିତ୍ୟ ଚର୍ଚ୍ଚା ଭଲ ନା ଖରାପ ସୋସିଆଲ୍ ଚର୍ଚ୍ଚା ଗୋଟେ ପ୍ଲାଟଫର୍ମ ମଧ୍ୟ ମୁଁ ବି ମଧ୍ୟ ସୋସିଆଲ୍ ମିଡ଼ିଆରେ ମୋର ମଧ୍ୟ କବିତା ଦିଏ କିଛି ପର୍ବପର୍ବାଣି ଉପରେ ଦିଏ ମୁଁ ବି ଦିଏ ଭଲ ଭଲ ଯେତିକି ଖରାପ ସେତିକି କାରଣ ମୁଁ ବି ଦେଖିଛି ମୋର କିଛି ଲେଖା ଅନ୍ୟମାନଙ୍କ ନାଁରେ ବୁଲୁଥିବ ସେଇଟା ବି ଅଛି କିନ୍ତୁ ହଉ ସେଇ ସୋସିଆଲ୍ ମିଡ଼ିଆ ସମସ୍ତଙ୍କ ହାତରେ ତ ଆଜିକାଲି ଫୋନ୍ ହଉ ସେଇ ସୋସିଆଲ୍ ମିଡ଼ିଆରେ ଯଦି ସେମାନେ କେହି କିଛି ପଢ଼ୁଛନ୍ତି ତାହେଲେ ପଢ଼ିବା ଜାରି ରଖନ୍ତୁ ସୋସିଆଲ୍ ମିଡ଼ିଆରେ ହଉ ପଛେ କେ ସେଇ ଲେଖା ଠିକ୍ ଅଛି ସେ ବି ଆଗେଇ ଯିବ ସୋସିଆଲ୍ ମିଡ଼ିଆରେ ବହୁତ ଭଲ କଥାଟେ କହିଲେ ମାନେ ବର୍ତ୍ତମାନ ସମୟରେ ପଢ଼ିବା ଜରୁରୀ ଆପଣ ସୋସିଆଲ୍ ମିଡ଼ିଆରେ ପଢ଼ନ୍ତୁ କିମ୍ବା ବହି ସଂଗ୍ରହ କରିକି ପଢ଼ନ୍ତୁ କିନ୍ତୁ ସାହିତ୍ୟକୁ ପଢ଼ନ୍ତୁ କାରଣ ସାହିତ୍ୟ ଜୀବନର କଥା କୁହେ ଆଜିର ଆଲୋଚନାକୁ ଏଇଠି ରଖୁଛୁ ପୁଣି ଦେଖା ହେବ ନୂଆ ଅତିଥିଙ୍କ ସହ